ରାଧେ ରାଧେ ସାଙ୍ଗମାନେ, ମୁଁ ମାମୁନି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଞ୍ଜାମ ଝିଅ କନ୍ଧମାଳ ବୋଉକୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ମୁଁ ମର୍ଣ୍ଣିଂରୁ ବଡ଼ି ପକାଇବା ଆରମ୍ଭ କରିଦେଇଛି। ଦେଖନ୍ତୁ କେତେ ସାରା ବଡ଼ି ପକାଇଛି। ଏପଟେ ମୋ ବାବୁ ବି ଖରାରେ ବସିକି ଖେଳ ଚଲେଇଛି ତାର ସିଏ। ତାପରେ ମୋ ପାଖରେ ଆସିକି ଜିଦି କଲା କି ମୁଁ ବି ବଡ଼ି ପକାଇବି। ତ ତାକୁ କୋଳରେ ମୁଁ ନେଇଯାଇଛି, ସିଏ ବି ମୋ ସହିତ ବଡ଼ି ପକାଉଛି ବହୁତ ଖୁସିରେ। ତାପରେ କ'ଣ ହେଇଥିଲା, ଆମେ ସନ୍ଧ୍ୟା ଟାଇମ୍ରେ ଆସିଯାଇଥିଲୁ ପାର୍ଲରକୁ। ଆଉ ପାର୍ଲରକୁ ତ କାହିଁକି ଆସିଛୁ ଆପଣମାନେ ନିହାତି ଜାଣିପାରିଥିବେ, କାହିଁକିନା ପାର୍ଲରକୁ ତ ଆଉ କେଉଁଥିପାଇଁ ଯାଆନ୍ତିନି, ଫେସିଆଲ୍ ହେବା ପାଇଁ, ଚୁଟି କାଟିବା ପାଇଁ, ତ ଏମିତି ହିଁ ଯାଆନ୍ତି। ତ ଆମେ ବି ଆସିଯାଇଥିଲୁ ଏଠି ହେୟାର ଷ୍ଟାଇଲ୍ କରିବା ପାଇଁ ଆଉ ଆଇବ୍ରୋ କରିବା ପାଇଁ। ତ ଚାଲନ୍ତୁ ଦେଖିବା। ମୋର ତ ହେଇସାରିଥିଲା, ଯାହା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ପାରିନି, କିନ୍ତୁ ହେୟାର ଷ୍ଟାଇଲ୍ ହେବା ପରେ ତାର ଲୁକ୍ଟା ମୁଁ ଆପଣମାନଙ୍କୁ ନିହାତି ଦେଖେଇଦେବି। ତ ମୋର ହେଲା ପରେ ଏପଟେ ଦିଦି, ମୋ ଯାଆ ସମସ୍ତେ ବି କରୁଥିଲେ। ତ ଦେଖି ନିଅନ୍ତୁ ମୋର ହେୟାର ଷ୍ଟାଇଲ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋର ନୂଆ ହେୟାର ଷ୍ଟାଇଲ୍। ଯେହେତୁ ବାହାଘର ସିଜିନ୍ ଚାଲିଛି, ତ ଟିକେ ଫେସିଆଲ୍ ହେବା ତ ନିହାତି ଦରକାର। ତ ଦେଖି ନିଅନ୍ତୁ ଆମର ଏମିତି ଚାଲିଥିଲା। ତ ପ୍ରଥମେ ମୁଁ ହେୟାର ଷ୍ଟାଇଲ୍ କରିନେଇଥିଲି, ତାପରେ ଦିଦି ଆଉ ମୋ ଯାଆ ବି କରିନେଇଥିଲେ। ତ ତାପରେ ସନ୍ଧ୍ୟାରେ କ'ଣ ହେଇଥିଲା, ମୋ ଯାଆ ଆସିଲେ, ମାନେ ନୂଆ ଯାଆ ତ ଆସିଲେ ସେ ଘରକୁ। ତ ତାଙ୍କୁ ବନ୍ଦାପଣା କରିକି ତ ଘରକୁ ନେବା ନିହାତି ଦରକାର। ତ ଆମର ଏପଟେ ଜଣେ ଜଣେ କରି ବନ୍ଦାପଣା ଚାଲିଛି, ଆଉ ଘରକୁ ନେବା ପାଇଁ ରେଡ଼ି ଚାଲିଛି। ତ ଏଠି ମୋ ଖୁଡ଼ି, ମୋ ପିଇସି ଶାଶୁ, ମୋ ଦିଦି, ମୁଁ ସମସ୍ତେ, ଆମ ସାହି ପଡ଼ିଶା ଲୋକ ଏମିତି ସମସ୍ତେ ମିଶି ନୂଆ ବୋଉକୁ ବନ୍ଦଉଛୁ। ତ ଏଇ ନୀତି ନିୟମଟା ତ ସମସ୍ତଙ୍କ ଜାଗାରେ ଅଛି। ନୂଆ ବୋଉ ଆସିଲା ମାନେ ବନ୍ଦାପଣା କରିକି ଘରକୁ ନିଅନ୍ତି। ତ ସେଇ ପ୍ରକାରେ ମୁଁ ବି ବନ୍ଦାପଣା କରିନେଇଥିଲି, ଆଉ ଆମ ଘର ଲୋକ ସମସ୍ତେ କରିନେଇଥିଲେ। ତ ଚାଲନ୍ତୁ, ମୁଁ କିନ୍ତୁ ବର୍ତ୍ତମାନ ଆମ ନୂଆ ବୋଉକୁ ଆପଣମାନଙ୍କୁ ଦେଖେଇବିନି, କାହିଁକି ନା ବର୍ତ୍ତମାନ ବାହାଘର ହେଇନି। ବାହାଘର ଟାଇମ୍ରେ ହିଁ ଆପଣଙ୍କୁ ଦେଖେଇବି, ମାନେ ବାହାଘର ପରେ। ତ ବନ୍ଦାପନା ସରିଲା ପରେ ଆମେ ଘରକୁ ନେଇଯାଇଥିଲୁ। ତ ଆପଣମାନେ ନୂଆ ବୋଉକୁ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛନ୍ତି ନା? ଆଉ ତାଙ୍କୁ ଭଲସେ ୱେଲକମ୍ ଜଣେଇ ଆମ ଘରକୁ ନେଇଯାଇଥିଲୁ। ତ ତା ପରଦିନ ସକାଳୁ କ'ଣ କରୁଥିଲି ନା, ମୁଁ ଟିଫିନ୍ ବନାଉଥିଲି। ତ ଟିଫିନ୍ରେ ମୁଁ କ'ଣ ବନାଉଥିଲି ନା, ବରା। ତ ଯେତେବେଳେ ବରା ଆମେ ବନାଉଛେ ନା, ତ ତାକୁ ଭଲସେ ଆମେ ଫେଣ୍ଟିଲେ ସେ ବହୁତ ସଫ୍ଟ ହେବ। ତ ତାକୁ ମୁଁ ଫେଣ୍ଟି ନେଉଥିଲି, ତାପରେ ବନେଇବି। ତ ଆଗରୁ ମୋ ଦିଅର ବନେଇ ନେଇଥିଲେ, ସିଏ ଯାହା ବି ବନେଇଥିଲେ ସମସ୍ତେ ଖାଇ ନେଇଥିଲେ। ତ ସେକେଣ୍ଡ ଟାଇମ୍ ମୁଁ ପକାଉଛି ବରା। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ଭାବରେ ବରା ପକାଇ ନେଉଛି। ଆଉ ମୁଁ ବରା ପକାଉଥିଲି, ତ ମୋ ଦିଅର ମାନେ ସେ ମୋ ପାଖରେ ବସି ମଜାକ କରୁଥିଲେ, ମୋର ମଜାକ ଉଡ଼ଉଥିଲେ। ଯେହେତୁ ମୁଁ ଗୋଟେ ଭାଉଜ, ତ